ଭାଇ ଆପଣ କରୁଛେ? ଆମ ଘର ରାଜନଗର। ନାଁଟା? ଅସିତ କୁମାର ରାଉତରାୟ। ରାଜନଗର କେଉଁ ଜାଗା? ପପର ମେଡ଼ିକାଲରେ ରହୁଛି। କ'ଣ ହେଲା ଘଟଣା? ଆରେ ଭାଇ, ସେ ଗାଡ଼ି ଜଣେ ଗାଡ଼ିଟା ବ୍ରେକଡାଉନ୍ ଦେଇଛି, ଗାଡ଼ିଟା ଠିଆ ହେଇଛି ରୋଡ଼ ସାଇଡ଼୍ରେ। କି ଗାଡ଼ି? ସେ ଆମ୍ବୁଲାନ୍ସ ଗାଡ଼ି, ଆମ୍ବୁଲାନ୍ସଟା ଠିଆ ହେଇଛି। ସେ ବାବୁ ଜଣେ ଆସିଲେ, ଦୂର ଦୂର କରି ଆମ୍ବୁଲାନ୍ସଟା ବାଡ଼ାଇଲେ। ମୁଁ ପଚାରିଲେ, ଭାଇ ଆମ୍ବୁଲାନ୍ସଟା କାହିଁ ବାଡ଼ଉଛ? ନା ମୋତେ ଜାଣିପାରୁନୁ, ମୁଁ ପୋଲିସରେ ଅଛି। ତାପରେ ମୁଁ ନ ଶୁଣିକି ଫେରି ଗାଡ଼ିଟା ବ୍ରେକଡାଉନ୍ ଦେଇଛି, ମୁଁ କାମ କରୁଛି। ଫେରେ ଗଲେ ଫେରେ ଗାଡ଼ିଟା ବାଡ଼ାଇଲେ। ଆରେ ଭାଇ, କାହିଁକି ଗାଡ଼ିଟା ବାଡ଼ଉଛ? ମୁଁ ସେଠୁ ରାଗିକିରି ଆସି ପଚାରିଲି, ତୁମେ କ'ଣ ଅଛ? ନା ପୋଲିସ। ପୋଲିସରେ କେଉଁଠି ଅଛ? ନା ତାଳଚୁଆରେ। ତାଳଚୁଆରେ କେଉଁ ପୋଷ୍ଟର ଅଛ? ନା ମୁଁ DSP ପୋଷ୍ଟର ଅଛି। ମୋର ମାଗିଲେ ତୁମ ଆଇ କାର୍ଡ଼ଟା ଦେଖାଅ। ତୁମେ ଯଦି ପୋଲିସ ଅଛ, ତୁମ ଆଇ କାର୍ଡ଼ଟା ମୋତେ ଦେଖାଅ। ସତର ପୋଲିସ ଅଛି କି ମିଛରେ ପୋଲିସ ଅଛି? ତାପରେ ଫେର ବାଡ଼ାବାଡ଼ି କଲେ, ମୁଁ ତାଙ୍କ ଗାଡ଼ି ଚାବିଟା ନେଇଗଲି। ମୁଁ ଏଠି ରୁହ, ଏଠି ରୁହ, ମୁଁ ଫୋନ୍ କରୁଛି ଆମ ଅଜୟ ସାର୍ଙ୍କୁ, ଫୋନ୍ କରୁଛି ରାଜନଗର। ତାପରେ ମୁଁ ତୁମ ପରିଚୟ ଜାଣିଲା ତାପରେ ତୁମକୁ କିଛି ଛାଡ଼ିବି। ତାପରେ ଏ ଭାଇମାନେ ଆସିଲେ, ସାଧାରଣତଃ ଅଟକାଇଲେ, ପାଟି କଲେ, ପାଟି କଲା ପରେ ସେ ତାଙ୍କର ପଳେଇଲେ ଏବେ ଆଉ କ'ଣ। ଜଣେ ବାବୁ କାହାକୁ ଫୋନ୍ କଲେ, ସେ କହିଲେ ମୁଁ ତାଳଚୁଆ ଥାନାରୁ କହୁଛି, ସେ ଆମ ଥାନାରେ ପୋଷ୍ଟିଂ ହେଇଛନ୍ତି। ଆମକୁ ପୋଷ୍ଟିଂ ହେଇଥିଲେ, ମଦ ଏତେ ପିଇଛନ୍ତି ସେ ନିଜେ ଠିଆ ହେଇପାରୁନାହାନ୍ତି। ଆସି ଗାଡ଼ିଟାକୁ ବାଡ଼ାବାଡ଼ି କରି ଗାଡ଼ି କାଗଜପତ୍ର ଦେଖାଅ, ଗାଡ଼ି ଦେଖାଅ, ପଚାରିଲା କହୁଛି ମୁଁ DSP ଅଛି ଥାନାରେ। ଏ ସ୍ଥାନୀୟ ଲୋକ ଗେଦିନିଂ ହେଲା ପରେ ସେ ପଳେଇଗଲେ ଆଉ। ଆପଣଙ୍କର ଯେଉଁ ଭିଡ଼ିଓଟା ଆସିଛି, ବାଡ଼ାବାଡ଼ି କରୁଛନ୍ତି ବାଟରେ ଯେଉଁ କୌଣିଆ ଛକରେ ଆମ୍ବୁଲାନ୍ସକୁ, ସେ ବାବଦରେ କ'ଣ କହିବା ପାଇଁ ଚାହୁଁଛନ୍ତି? ଆକ୍ଚୁଆଲି ଆମ୍ବୁଲାନ୍ସ ଆକ୍ଚୁଆଲି ମଦ ପିଉଥିଲା, ବ୍ରିଜ ଉପରେ ରଖିଥିଲା, ପୁରା ପଚାରିଲାରୁ ମୋର ଭିଡ଼ିଓ କରୁଛି। ତା କହିବା କଥା ଯେ ଭାଇ ମଦ ପିଇ ଆସି ବାଡ଼ାବାଡ଼ି କଲେ। ମୁଁ ପଚାରିବାରୁ କହୁଛନ୍ତି ଥାନା ଷ୍ଟାଫ, ମୁଁ ତାଳଚୁଆ ଥାନାରେ DSP ଅଛନ୍ତି ଡେଜିନେସନରେ, ସେ ବାବଦରେ କ'ଣ କହୁଛନ୍ତି? ମୁଁ ପ୍ରକୃତରେ ଆପଣ କ'ଣ ଗୋଟେ ଥାନା ଷ୍ଟାଫ? କିଛି ନାହିଁ, ମୁଁ ପବ୍ଲିକ ଇଆର, ଆପଣ ଆପଣ ଯେମିତି ମୁଁ ସେମିତି, କିନ୍ତୁ ବ୍ରିଜ ଉପରେ ରଖିକି ଆମ୍ବୁଲାନ୍ସ ମଦ ପିଉଥିଲା, ମୁଁ ପଚାରିଲାରୁ ମୋତେ ଏମିତି କହୁଛି। ଆଉ ଏବେ ଆପଣ କେଉଁଠିକି ଯିବେ? ମୁଁ ଏବେ ଗାଁକୁ ଯିବି। ଆପଣ ଘରଟା କେଉଁ ଜାଗା? ଘର ଗାଁରେ। କେଉଁ ଜାଗା? ଦୂରିଆ। ଦୂରିଆ ଏବଂ ରାଜନଗର କ'ଣ ପାଇଁ ଆସିଥିଲେ? ଆସିଥିଲି ବୁଲିବାକୁ। ଟୁରିଷ୍ଟରେ? ହଉ ହଉ, ଦେଖିକିନା ଦେଖି ଯାଇକିନା।